କିଛି କହିବାକୁ ଚାହୁଁନଥିଲେ ବି ସେ ଜାଣି ପକାଏ। ତାର ଉତ୍ତର ଗୁଡ଼ାକ ତାପରେ ପ୍ରଶ୍ନ ଚିହ୍ନ ପରି ଆସେ। ଆଉ ପ୍ରଶ୍ନ ଗୁଡ଼ାକ ପୁରା ମିସାଇଲ ଉତ୍କ୍ଷେପଣ କି କ'ଣ କେଜାଣି। ଖାଇଛୁ, ଶୋଇଛୁ, କ'ଣ କରୁଛୁ, ଏମିତି ମାମୁଲି ପ୍ରଶ୍ନ କରେ ସେ। ସେ ପଚାରେ କ'ଣ ଖାଇଥିଲୁ, କେତେ ଖାଇଥିଲୁ, ଆଉ କେତେ ଘଣ୍ଟା ଶୋଇଲୁଣି, ଉଠିବୁ କେବେ। ଖାଲି ଚିପୁଥା ସେ ମୋବାଇଲକୁ। ଆଉ ତାପରେ ସିଧା ସିଧା କହି ପକାଏ, କୋଉଠି କୋଉଠି କ'ଣ ହେଇଛି ସତ କହ। ସେଇଠି ଏ ପ୍ରଶ୍ନ କରୁଥିବା ଝିଅର ସବୁ ମାନସାଙ୍କ ଭୁଲ ହେଇଯାଏ। ସେ ବାରେନି ମୋ ପଖାଳରେ କେତେ ଲୁଣ ଖାଏ, ମୋ ଛତୁଆରେ କେତେ ଚିନି ଥାଏ, ଆଉ ମୋ ମୁହଁରୁ ବାହାରୁଥିବା କଥାରେ ପଦେ ପଦେ ମିଛ ମିଶା ପ୍ରତିଟି ସତର ଭାଗ ମାପ କେତେ ଥାଏ। ସେ କଥା ବି ଜାଣେ। ମୁଁ ତାଠୁ ଦୂରରେ ରହି ତା କୋଳର ବାସ୍ନାକୁ ଛୁରେ। ସେ କିନ୍ତୁ ବାକି ଖାତାରେ ମୋ ଜିଦ୍ ତକ ଲେଖି ନିଜର ଜିଦ୍ ଦେଖାଏ। ସବୁ କଥାରେ କ'ଣ ଗୋଟେ ଭାବ ବିହଳ ହେବ ମ। ସେ ହୁଏ ନା ବିଲକୁଲ। ମୋ ଭୁଲ ଗଣେ, ମୋ ଠିକକୁ ମାପି ସମତୁଲ କରେ, ମୋ ଶକ୍ତି ଆଗରେ ମୋତେ ଠିଆ କରାଏ। ମୁଁ ଏକା ରହିବାକୁ ଭଲ ପାଏ ବୋଲି ଯେତେ କହିଲେ କ'ଣ ହେବ। ସାମାନ୍ୟ ଅସୁସ୍ଥତାରେ ବି ତା ବ୍ୟଗ୍ରତା, ତା ବ୍ୟସ୍ତତା ହିଁ ମନେ ପକାଏ। ଆଉ ସେ ଗୋଟେ ଗୋଟେ ଫୋନ କଲେ ମୋ ଏକାକିତ୍ୱକୁ ସାଉଁଟି ନିଏ। ଶେଷରେ କହିବେ, ମା ମାନେ ବୋଧେ ଏଇଆ।